ବାଲେଶ୍ୱର ସହରର ପଥ ବିକ୍ରେତା ସଂଘ ପକ୍ଷରୁ ସହଦେବଖୁଣ୍ଟା ଥାନା ସମ୍ମୁଖରେ ଧାରଣା ଦିଆଯାଇଥିଲା। ଗତ ଜୁନ୍ ମାସରେ ବେଆଇନ ଭାବେ 57 ଜଣ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିଲା। ମ୍ୟୁନିସିପାଲିଟି ପକ୍ଷରୁ ପ୍ରତିଶ୍ରୁତି ଥିଲା ସମସ୍ତ ଉଚ୍ଛେଦ ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ ତିଆରି କରି ଥଇଥାନ କରାଯିବ, ମାତ୍ର ତାହା କରାନଯାଇ ମାତ୍ର 10 ଜଣ ଦୋକାନୀଙ୍କୁ ପୋଲିସ ଲାଇନ୍ ନିକଟରେ ଦୋକାନ ଗୃହ ଦିଆଯାଇଛି। ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ ଥଇଥାନ କରିବା ପାଇଁ, ଯେଉଁ ଅର୍ଡର ଗୁଡ଼ା ଦେଇଥିଲେ ସେ ଅର୍ଡର ଗୁଡ଼ାର କୋର୍ଟ ମାନୁନାହିଁ। ଯଦି ନ ମାନିବା ହେତୁ ସେମାନେ ମାନୁନାହାନ୍ତି, ନ ମାନିବା ହେତୁ ଆମେମାନେ ଆହୁରି ଅନ୍ୟ ଯେଉଁମାନେ ଯୁବକ ବସିଥିଲେ ଦାନା ପାଇବା ପାଇଁ ରାସ୍ତା କଡ଼ର, ସେମାନଙ୍କୁ ଉଠାଇ ଦିଆହେଇଛି। ଆମେ ସେପାଇଁ ଯାଇଥିଲୁ କଲେକ୍ଟର ପାଖକୁ ଯେ ଆମମାନଙ୍କୁ ଯେଉଁମାନଙ୍କୁ ଉଠାଇଛନ୍ତି ଆପଣ ବସିବାକୁ ଦିଅନ୍ତୁ, ବସିଲେ ପୂଜା ବଜାର ଆମେ ଦୁଇ ପଇସା କମେଇବୁ ଭଲ ମନ୍ଦ। ସେମାନେ ଆମକୁ କହିଲେ ଆପଣ ଆମକୁ ଜାଗା ଦେଖାନ୍ତୁ, ଆମେ କେଉଁଠି ବସେଇବୁ, ଆମେ କେଉଁଠୁ ଜାଗା ଦେଖେଇବୁ। ସରକାର ବସେଇବ, ସିଏ ତାର ଜାଣିଛି କେଉଁଠି ଜାଗା ଅଛି ନ ଅଛି, ଆମେ କେଉଁଠି ବସେଇବୁ। ତେଣୁ କରିକି ଯଦି ସେମାନେ ନ ବସେଇବେ, ନ ବସେଇଲେ ତାହେଲେ ଆମେ କହିଥିଲେ ଯେ କଲେକ୍ଟର ଘର ସାମ୍ନାରେ ଧାରଣା ଦେବୁ, ବାସଭବନ ସାମ୍ନାରେ। ତେଣୁକରି ଆମ ଭାଇମାନେ ସବୁ ଯାଇଥିଲେ, ଆଜି ଧାରଣା ଦେବା ପାଇଁ ଆମେ ଯାଇଥିଲୁ ଦେବାରୁ, ତେଣୁକରି ସେ ଉଠି ଆଣିକି ଆରେଷ୍ଟ କରି ରଖିଛନ୍ତି ଆମ ଭାଇ। ସେଥିପାଇଁ ଆମେ ଆଜି ଏଇଠି ବସିଛୁ ସମସ୍ତେ। ଆମର 3 ଜଣଙ୍କୁ ଆରେଷ୍ଟ କରିଛନ୍ତି, ପଛି ରୋଡ଼ର 60 ଦୋକାନୀ ଉଠାଇଛି, ତାଙ୍କୁ ଥଇଥାନ କରିବା ପାଇଁ ସେମାନେ କହିଥିଲେ କରିବେ ବୋଲି, 5 ଜଣଙ୍କୁ କରିଛନ୍ତି ଆଉ କରିନାହାନ୍ତି। ସେଇଟାକୁ ଆମର ରହିଛି ଦାବି ଯେ ସେମାନଙ୍କୁ ଯେତେ ଶୀଘ୍ର ପାରିବେ ଥଇଥାନ କରନ୍ତୁ, ପୂଜା ପୂର୍ବରୁ ସେମାନେ କହିଥିଲେ କରିବେ ବୋଲି କିନ୍ତୁ ଏତେ ପର୍ଯ୍ୟନ୍ତ କରୁନାହାନ୍ତି। ତେଣୁ ବର୍ତ୍ତମାନ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଦାୟିତ୍ୱରେ ଥିବା ଜିଲ୍ଲାପାଳଙ୍କୁ ଦୋକାନୀଙ୍କ ଥଇଥାନ ସମ୍ପର୍କରେ ଜଣାଇବାକୁ ଯାଇଥିବା ସଂଘର ନେତାମାନଙ୍କୁ ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରୁ ପୋଲିସ ଗିରଫ କରିଥିଲା। ଏହାର ପ୍ରତିବାଦରେ ସଂଘର ସଦସ୍ୟମାନେ ସହଦେବଖୁଣ୍ଟା ଥାନା ସମ୍ମୁଖରେ ଧାରଣା ଦେବା ସହ ସେମାନଙ୍କର ଥଇଥାନ ଦାବି କରିଥିଲେ। ଧାରଣା ଆମର ଥାନା ପାଖରେ ଧାରଣା କରିବାର କିଛି କାରଣ ନାହିଁ, କାମ ବି ନୁହେଁ। ଜିଲ୍ଲା ପ୍ରଶାସନ ଗତ ଜୁନ୍ ମାସରେ ଅତ୍ୟନ୍ତ ବେଆଇନ ଭାବରେ ନିଜ ନିଷ୍ପତ୍ତିକୁ ନିଜେ ଭଙ୍ଗ କରିକି 57 ଜଣ ଦୋକାନୀଙ୍କୁ ଉଚ୍ଛେଦ କଲେ, ତା ଭିତରୁ 10 ଜଣଙ୍କୁ ପୋଲିସ ଲାଇନ୍ରେ ଥଇଥାନ କଲେ, ଆଉ 47 ଜଣଙ୍କୁ ରଥ ପରଦିନ ଥଇଥାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ରଥ ପରେ ପୁଣି କହିଲେ ଆଇନ ଶୃଙ୍ଖଳା ପରିସ୍ଥିତି ଟିକେ ହେଉଛି, ଆମେ ସେଥିରେ ବ୍ୟସ୍ତ ହେଉଛୁ, ଗଣେଶ ପୂଜା ବିଶ୍ୱକର୍ମା ପୂଜାର ପରଦିନ ଥଇଥାନ କରେଇବୁ। ଗଣେଶ ପୂଜା ବିଶ୍ୱକର୍ମା ପୂଜା ଗଲା, ମହରମ ଗଲା, ଥଇଥାନ କଲେ ନାହିଁ। ଆଜି ଜିଲ୍ଲାପାଳ ଯିଏ ଚାର୍ଜରେ ଅଛନ୍ତି, ଚେୟାରମ୍ୟାନ୍ ଚାର୍ଜରେ, ତାଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ ଦୋକାନୀମାନେ ତାଙ୍କ ବାସଭବନ ପାଖ। ସେଠୁ ପୋଲିସ ଗିରଫ କରିକି ଆଣିଲା ତାଙ୍କ ନେତାମାନଙ୍କୁ, ତାଙ୍କ ନେତାମାନଙ୍କୁ ଗିରଫ କରିକି ଆଣିଲା ଦୋକାନୀମାନେ ଆସୁଛନ୍ତି। ଆମର ହୋଲ୍ କଥା ହେଉଛି, ଦୋକାନୀ ନେତା ଯଦି ଆଇନ ଶୃଙ୍ଖଳା କରୁଛନ୍ତି ତାକୁ ଫାଶୀ ଦେଇଦିଅନ୍ତୁ, ମନା ନାହିଁ, କିନ୍ତୁ ଦୋକାନୀମାନଙ୍କୁ ଥଇଥାନ କରନ୍ତୁ, ଆଇନ କି ମାନନ୍ତୁ। ପାର୍ଲାମେଣ୍ଟରେ ଯେଉଁ ଆଇନ ପ୍ରଣୀତ ହୋଇଛି, ଉଠା ଦୋକାନୀ ଜୀବିକା ସୁରକ୍ଷା ଏବଂ ତାଙ୍କ ବିନିୟମ ଆଇନ, ତାକୁ କାର୍ଯ୍ୟକାରୀ କରନ୍ତୁ। ସବୁ ଦୋକାନୀଙ୍କୁ ଥଇଥାନ, ଦୋକାନୀଙ୍କୁ ଥଇଥାନ କରନ୍ତୁ, ଯେଉଁମାନଙ୍କୁ ବେଆଇନ ଭାବରେ ଉଚ୍ଛେଦ କରୁଛନ୍ତି ଯେତେ ଶୀଘ୍ର ସମ୍ଭବ, କାରଣ ଦୁର୍ଗା ପୂଜା ଆସିଲାଣି, ଆଜି ମହାଳୟା, ଯଦି ଦିନେ 2 ଦିନ ଭିତରେ ଥଇଥାନ ନ କରିବେ ତାହେଲେ ଆମେ ଦୋହରେଇକି କହୁଛୁ, ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ କଲେକ୍ଟର, ତାଙ୍କୁ ଘରେ ଶୋଇବାକୁ ଦିଆଯିବ ନାହିଁ। ଇଏ ହେଉଛି ଅବସ୍ଥା, ଏବଂ ଜିଲ୍ଲାପାଳଙ୍କର କ୍ଷମତା ଅଛି, ସିଏ ଚାହିଁଲେ ଅଧଘଣ୍ଟେ ଭିତରେ ନିଷ୍ପତ୍ତି ଇଏ ନେଇକି, ସିଏ ଯଦି ବ୍ୟକ୍ତିଗତ ଭାବରେ ଇନଭଲ୍ଭ ହେବେ, ଆମର ପୁରା ବିଶ୍ୱାସ ଅଛି, କାରଣ ଏକ ଆଇନ କାର୍ଯ୍ୟକାରୀ ହେଉନଥିଲା, TBC ଗଠନ ହେଉନଥିଲା, ଇଏ ଜିଲ୍ଲାପାଳ କରେଇଛନ୍ତି। ଇଏ ଜିଲ୍ଲାପାଳ ଚାହିଁଲେ ଘଣ୍ଟାକ ଭିତରେ ନିଷ୍ପତ୍ତି ହୋଇପାରିବ, ଥଇଥାନ ହୋଇପାରିବ। ଜିଲ୍ଲାପାଳ ଟିକେ ଦାୟିତ୍ୱ ନିଅନ୍ତୁ।